ନମସ୍କାର, ଏମ୍ ଟିଭିକି ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆମେ ଜାଣିଛେ, ରକ୍ତଦାନ ଏକ ମହତ ଦାନ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଅସହାୟ ମହିଳା, ଯିଏକି ରକ୍ତହୀନତା ଯୋଗୁଁ ଚିକିତ୍ସିତ ଥିବାର ଖବର ପାଇଥିଲେ ମାରୁତି ସେନାର ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ତାଙ୍କ ପ୍ରଚେଷ୍ଟାରେ ଉକ୍ତ ମହିଳାଙ୍କ ପାଇଁ ଦୁଇଟି ବି ପଜିଟିଭ୍ ରକ୍ତ ଯୋଗାଡ଼ କରାଯାଇଥିଲା। ଏଭଳି ଜରୁରୀକାଳୀନ ସେବା ପାଇଁ ରକ୍ତଦାତା ସାଜି ଆଗକୁ ଆସିଥିଲେ କାମାକ୍ଷାନଗର ଅଞ୍ଚଳର ଆଶୁତୋଷ ସାହୁ ଏବଂ ସଦର ବ୍ଲକ ଅନ୍ତର୍ଗତ ଛଡ଼ାସିଂ ଅଞ୍ଚଳର ସନ୍ତୋଷ ମହାନ୍ତି। ଉଭୟଙ୍କର ଏହି ଛୋଟିଆ ସାହାଯ୍ୟଟି ଅସହାୟ ବ୍ୟକ୍ତିଙ୍କ ମୁହଁରେ ହସ ଫୁଟେଇ ପାରିଛି। ଢେଙ୍କାନାଳରୁ ରିପୋର୍ଟିଂ ଅନିଲ କୁମାର ସ୍ୱାଇଁଙ୍କ ସହିତ ସନ୍ତୋଷ ପଣ୍ଡା, ଏମ୍ ଟିଭି।